ନମସ୍କାର ଶ୍ରୋତାବନ୍ଧୁ, ରେଡ଼ିଓ ଓଡ଼ିଶାର ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ଶୁଣିନେବା ମୁଖ୍ୟ ଖବର। ବିଜେପିର ସଙ୍ଗୀନ ଅଭିଯୋଗ, ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଚିଟ୍ଫଣ୍ଡ ସଂସ୍ଥା ସହ ଜଡ଼ିତ। ଜଷ୍ଟିସ୍ ଆଇଏମ୍ କୁଦ୍ଦୁସିଙ୍କ ସହ ଅନ୍ୟ ପାଞ୍ଚ ଜଣ ଗଲେ ସିବିଆଇ ରିମାଣ୍ଡରେ। ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ଭୁଲରେ ପଶିବା ଘଟଣା। ଆସନ୍ତାକାଲି ପର୍ଯ୍ୟନ୍ତ ବାର୍ ଆସୋସିଏସନର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ମାଲକାନଗିରିରେ ପୋଲିସ ଲାଲବାହିନୀ ଗୁଳି ବିନିମୟ, 3 ମାଓବାଦୀ ମୃତ। କୋଲକାତାରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ, 252ରେ ଭାରତ ଅଲ୍ଆଉଟ୍। ଏଥର ସମ୍ପୂର୍ଣ୍ଣ ଖବର। ଚିଟ୍ଫଣ୍ଡ ମହାଘୋଟାଲାରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫକୁ ନେଇ ରାଜ୍ୟ ରାଜନୀତି ବାତାବରଣ ପୁରା ଗରମ ରହିଛି। ଏହି ସମୟରେ ବିଜେଡିର ଆଉ ଜଣେ ନେତାଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ମହା ଦୁର୍ନୀତିରେ ସମ୍ପୃକ୍ତ ବୋଲି ଅଭିଯୋଗ କରିଛି ବିଜେପି। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଚିଟ୍ଫଣ୍ଡ ସଂସ୍ଥା ସହିତ ଜଡ଼ିତ ରହିଛନ୍ତି, ତେଣୁ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଅନ୍ୟପକ୍ଷରେ ପ୍ରସନ୍ନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ଆଜି ବରଗଡ଼ରେ ଦଳ ଆନ୍ଦୋଳନ କରିଛି। ପ୍ରସନ୍ନ ଆଚାର୍ଯ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ସିସୋର ଓ ଗ୍ରୀନ୍ ଭଳି ଦୁଇଟି ଚିଟ୍ଫଣ୍ଡ କମ୍ପାନୀକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଦୌ ଅଭିଜ୍ଞତା ନଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କିତ କାମରେ ନିୟୋଜିତ କରିଥିଲେ ବୋଲି ବିଜେପି ଅଭିଯୋଗ କରିଛି। ମେଡିକାଲ କଲେଜରେ ନାମଲେଖା ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ଜଷ୍ଟିସ୍ ଇସରତ ମସରୁର କୁଦ୍ଦୁସିଙ୍କୁ ସିବିଆଇ ଆଜି ରିମାଣ୍ଡରେ ନେଇଛି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ କୁଦ୍ଦୁସିଙ୍କ ସମେତ ଅନ୍ୟ ପାଞ୍ଚ ଜଣଙ୍କୁ ଚାରିଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ରାମଦେବ ସାରସ୍ୱତ, ବିପି ଯାଦବ, ପଳାଶ ଯାଦବ, ଭାବନା ପାଣ୍ଡେ ଓ ମଧ୍ୟସ୍ଥି ବିଶ୍ୱନାଥ ଅଗ୍ରୱାଲ। ପାଞ୍ଚ ଦିନ ପାଇଁ ରିମାଣ୍ଡରେ ନେବାକୁ ସିବିଆଇ ନୂଆଦିଲ୍ଲୀସ୍ଥିତ ତିସହାରି କୋର୍ଟରେ ଆବେଦନ କରିଥିଲା, ମାତ୍ର କୋର୍ଟ ଚାରିଦିନ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ହାଇକୋର୍ଟ ବିଚାରପତିଙ୍କ ଘରେ ଭୁଲରେ ସିବିଆଇ ପଶିବା ଘଟଣାରେ କଟକ ହାଇକୋର୍ଟ ବାର୍ ଆସୋସିଏସନ ଆସନ୍ତାକାଲି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଆଜି ହୋଇଥିବା ବୈଠକରେ ଆସନ୍ତାକାଲି ଦିନ 11ଟାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ମିଟିଂ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିସହ ଆସନ୍ତାକାଲି ଜନସ୍ୱାର୍ଥ ମାମଲା ରୁଜୁ କରାଯିବ ବୋଲି ସୂଚନା ମିଳିଛି। ବାର୍ ଆସୋସିଏସନର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ହାଇକୋର୍ଟର କାର୍ଯ୍ୟ ଅଚଳ ହୋଇପଡ଼ିଛି। ସିବିଆଇ ବିରୋଧରେ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ ହୋଇଛି। ଦାୟିତ୍ୱରେ ଥିବା ହୋମଗାର୍ଡଙ୍କ ବୟାନ ଭିତ୍ତିରେ କ୍ରିମିନାଲ ଟ୍ରେସ୍ପାସିଂ ଅଭିଯୋଗରେ କମିଶନରେଟ୍ ପୋଲିସ ସିବିଆଇ ବିରୋଧରେ ମାମଲା ରୁଜୁ କରିଛି। ଲାଲଗଡ଼ରେ ପୋଲିସକୁ ଆଜି ଏକ ବଡ଼ ସଫଳତା ମିଳିଛି। ତେଲେଙ୍ଗାନା ଥାନା ସିଧାଟିକା ଜଙ୍ଗଲ ନିକଟରେ ପୋଲିସ ଏନକାଉଣ୍ଟରରେ 3 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳେ ଜଙ୍ଗଲରେ ମାଓବାଦୀମାନେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଥିବା ଖବର ପାଇ ପୋଲିସ ଏନକାଉଣ୍ଟର କରିଥିଲା। ପ୍ରାୟ 50ରୁ 60 ମାଓବାଦୀ ରହିଥିବା ପୋଲିସକୁ ସୂଚନା ମିଳିଥିଲା। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ପ୍ରାୟ 3ରୁ 4 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ପୋଲିସ ଗୁଳିରେ 3 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି, ମାତ୍ର ଅନ୍ୟ ମାଓବାଦୀମାନେ ଛତ୍ରଭଙ୍ଗ କରି ଚାଲିଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। କୋଲକାତାର ଇଡେନ୍ ଗାର୍ଡେନ୍ସର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଛି। ଅଧିନାୟକ କୋହଲିଙ୍କ 92 ରନ୍ ଓ ରାହାଣେଙ୍କ 55 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ ଭାରତ 10 ୱିକେଟ୍ ହରାଇ 252 ରନ୍ କରିଛି। ଭାରତ ଭ୍ରମଣକାରୀ ଦଳ ଅଷ୍ଟ୍ରେଲିଆ ସମ୍ମୁଖରେ 253 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଅଷ୍ଟ୍ରେଲିଆ ପକ୍ଷରୁ କୁଲ୍ଟର ମାଇଲ୍ ଓ କେନ୍ ରିଚାର୍ଡସନ୍ 3 ଲେଖାଏଁ ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଟସ୍ ଜିତି ଇଣ୍ଡିଆ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଯଦି ଏହି ମ୍ୟାଚ୍ ଭାରତ ଜିତେ ତେବେ ଆଇସିସି ଦିନିକିଆ ମାନ୍ୟତାର ପ୍ରଥମ ସ୍ଥାନକୁ ଉନ୍ନୀତ ହେବ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ବିଜେପିର ସଙ୍ଗୀନ ଅଭିଯୋଗ, ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଚିଟ୍ଫଣ୍ଡ ସଂସ୍ଥା ସହ ଜଡ଼ିତ। ଜଷ୍ଟିସ୍ ଆଇଏମ୍ କୁଦ୍ଦୁସିଙ୍କ ସହ ଅନ୍ୟ 5 ଜଣ ଗଲେ ସିବିଆଇ ରିମାଣ୍ଡରେ। ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ଭୁଲରେ ପଶିବା ଘଟଣା। ଆସନ୍ତାକାଲି ପର୍ଯ୍ୟନ୍ତ ବାର୍ ଆସୋସିଏସନର କାର୍ଯ୍ୟ ବନ୍ଦ ଆନ୍ଦୋଳନ।
ମାଲକାନଗିରିରେ ପୋଲିସ ଲାଲବାହିନୀ ଗୁଳି ବିନିମୟ, 3 ମାଓବାଦୀ ମୃତ। କୋଲକାତାରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ, 252 ରନ୍ରେ ଭାରତ ଅଲ୍ଆଉଟ। ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.radioodisha.com। ନମସ୍କାର।